ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, କଣ୍ଟାବାଞ୍ଜି ମୁରିବାହାଲ ଥାନା NH-59 ନିକଟରେ ପୋଖରୀକୁ ଖସି ଦୁଇ ବାଇକାର ହୋଇ ମୃତ। ବାଇକ୍ ଦୁର୍ଘଟଣାରେ ଦୁଇ ମୃତ। ବିଳମ୍ବିତ ରାତିରେ 59 NH-ର ଭୋଇପଡ଼ା ବୁଲାଣି ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ପୋଖରୀକୁ ଖସିଯାଇଛି ବାଇକ୍। ପୋଖରୀରେ ଭାସୁଛି ଦୁଇ ବାଇକ୍ ଆରୋହୀଙ୍କର ମୃତଦେହ। ମୃତକଙ୍କ ପରିଚୟ ମିଳିପାରିନାହିଁ। ମୁରିବାହାଲ ପୋଲିସର ତଦନ୍ତ ଆରମ୍ଭ। ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିଛି। ପୁଣି ଥରେ କହି ରଖୁଛୁ, କଣ୍ଟାବାଞ୍ଜି ମୁରିବାହାଲ ଥାନା NH-59 ନିକଟରେ ପୋଖରୀକୁ ଖସି ଦୁଇ ବାଇକ୍ ଆରୋହୀ ମୃତ। ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ବିଳମ୍ବିତ ରାତିରେ 59 NH-ର ଭୋଇପଡ଼ା ବୁଲାଣି ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ପୋଖରୀକୁ ଖସିଯାଇଛି ବାଇକ୍। ପୋଖରୀରେ ଭାସୁଛି ଦୁଇ ବାଇକ୍ ଆରୋହୀଙ୍କର ମୃତଦେହ। ମୃତକଙ୍କର ପରିଚୟ ମିଳିପାରିନାହିଁ। ମୁରିବାହାଲ ପୋଲିସର ତଦନ୍ତ ଜାରି। ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍।